ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କି ଜଗନ୍ନାଥଙ୍କ ପୀଠରେ, ଯେଉଁଠି ଆଜି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଆଜି ହେଉଛି ପବିତ୍ର ସ୍ନାନ ଯାତ୍ରା, ଯାହାକୁ ଦେଖିବା ପାଇଁ କୋଟି କୋଟି ଭକ୍ତ ବର୍ତ୍ତମାନ ସିଧାସଳଖ ଆଜି ଟିଭି ମାଧ୍ୟମରେ ଦେଖୁଛନ୍ତି। କାହିଁକିନା ଯେହେତୁ ଗୋଟେ ପଟେ କରୋନା ମହାମାରୀ ଏବେ ବିଶ୍ୱକୁ ଆକ୍ରାନ୍ତ କରିଛି, ତ ନିଶ୍ଚିନ୍ତ ଭାବରେ ଭକ୍ତ ଏବଂ ଭଗବାନ ମଝିରେ ପ୍ରଶାସନ ଠିଆ କରିଛି ପାଚେରୀ। ତ ଏ କ୍ଷେତ୍ରରେ ଯଦି ଅପରପକ୍ଷେ ଆମେ ଦେଖିବା, ଆଜି ଶ୍ରୀ ଯେଉଁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଜି ପୁରୀରେ ସ୍ନାନଯାତ୍ରା ଆରମ୍ଭ ହେଲା ପରେ ଏବେ ବାଙ୍କିରେ ମଧ୍ୟ ଏହାର ଦୃଶ୍ୟ ସିଧାସଳଖ ଆପଣ ଦେଖିପାରୁଥିବେ। ଆଜି ହେଉଛି ସେହି ମଣ୍ଡପର, ଠାକୁରଙ୍କର ସେହି ମଣ୍ଡପର ଦୃଶ୍ୟ। ସିଧାସଳଖ ପ୍ରଭୁ ଜଗନ୍ନାଥ ଏବଂ ଭଉଣୀ ବଳଭଦ୍ର ଏବଂ ଭ୍ରାତା ବଳଭଦ୍ରଙ୍କୁ ନେଇକି ଆଜି ସିଧାସଳଖ ସ୍ନାନ ମଣ୍ଡପକୁ ଆସିଛନ୍ତି। ତ ଆଜି ଯେଉଁ ପବିତ୍ର ଯାତ୍ରାରେ ସିଧାସଳଖ ଭଗବାନ ଆଜି ରକ୍ତ ସିଂହାସନରୁ ସିଧାସଳଖ ଆସନ୍ତି ସ୍ନାନ ମଣ୍ଡପକୁ, ଯାହାକୁ ଦେଖିବା ପାଇଁ, ଯେଉଁ ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତମାନେ ଛୁଟି ଆସନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ପଟେ କରୋନା ଚାଲୁଥିଲା ବେଳେ ପ୍ରଶାସନର ଯେଉଁ କଡ଼ା ଆଭିମୁଖ୍ୟ ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ପାଚେରୀରେ ଛିଡ଼ା କରାଇଛି। ତ ସିଧାସଳଖ ଆଜିର ଯେଉଁ ସ୍ନାନଯାତ୍ରା ପ୍ରଭୁ ଜଗନ୍ନାଥଙ୍କର ଚାଲିଛି, ତ କିଭଳି ବିଧିବିଧାନ ଚାଲିଛି, କିଭଳି ସ୍ନାନଯାତ୍ରାର କ'ଣ କ'ଣ ବିଧିବିଧାନ ଅଛି, ନୀତି ନିୟମ ଅଛି, ସିଧା ଆଲୋଚନା କରିବା। ଆମ ସହିତ ଜଗନ୍ନାଥଙ୍କର ଯିଏ ଅଛନ୍ତି ପୂଜକ, ପ୍ରଭୁ ଜଗନ୍ନାଥଙ୍କର ଯିଏ ପୂଜକ ଅଛନ୍ତି, ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ସାର୍ କହିବେ? ମୁଁ ରାମକୃଷ୍ଣ ଦାସ। ଆଜ୍ଞା, ଏଇ ସ୍ନାନ ମଣ୍ଡପର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇ କାର୍ଯ୍ୟକ୍ରମ ପାଇଁ ମୁଁ ଉପସ୍ଥିତ। ଆଉ ଆଜିର ଏଇ ସବୁ ନୀତିକାନ୍ତି ଉପରେ ପ୍ରଥମେ ହେଉଛି ଠାକୁରଙ୍କର ଯେମିତି ନୀତିକାନ୍ତି, ମଣିଷରୁ ସକାଳୁ ଉଠିଲେ ଦାନ୍ତ ଘଷିବା, ମୁହଁ ପ୍ରଖାଳିବା, ତା'ର ସ୍ନାନ, ତାପରେ ଏସବୁ ନୀତିକାନ୍ତି ସରିଲେ ତା'ର ଠାକୁର ବିଧି ବିଧାନ ହେଇ ଅନୁସାରେ ହୋମ ହେବ। ତାପରେ ଠାକୁରଙ୍କର ଆମର ଆଜି ହେଉଛି ଗଣେଶ ବେଶ, ଗଣେଶ ବେଶ ଧାରଣ କରିସାରିଲା ପରେ ପୁନର୍ବାର ଠାକୁର ମନ୍ଦିରକୁ ବିଜୟ କରିବେ। କରୋନା ସମୟରେ ଯେତେବେଳେ ପ୍ରଶାସନ ଗୋଟେ ପଟେ ସବୁ ଭକ୍ତମାନଙ୍କୁ ବନ୍ଦ କରିଛି ଏବଂ ମନ୍ଦିର ଦର୍ଶନ କରିବା ମଧ୍ୟ ବନ୍ଦ କରିଛି, ତ କେମିତି ଦେଖୁଛନ୍ତି ଆଜି ଯାତ୍ରାକୁ? ଆଜି ଆମ ପ୍ରଶାସନର ନୀତି ନିୟମ ଅନୁସାରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆମର ଯେତିକି ଆମ ପ୍ରଶାସନ ଅନୁସାରେ ଆମର ଯେଉଁ ଭଳିଆ ନୀତି ଗାନ୍ଧୀ ଆମକୁ କହିଥିଲେ, ଠିକ୍ 11:00 ଭିତରେ ତା'ର ଆମ ସମାପନ କରାହେବ। 5:30-7:30 ଭିତରେ କାର୍ଯ୍ୟ ସମାପନ କରିକି ତା'ର ନୀତି ନିବାରଣ ଆମେ ଠିକ୍ ପୁନର୍ବାର କରିବୁ। କ'ଣ ବାର୍ତ୍ତା ଦେବେ ବର୍ତ୍ତମାନ ଯେଉଁ କରୋନା ଚାଲିଛି, କ'ଣ ପ୍ରାର୍ଥନା କରିବେ, କ'ଣ ସଂସାର ବାର୍ତ୍ତା ଦେବେ? ବାର୍ତ୍ତା ଏହି ଯେ ସମସ୍ତେ ଠିକ୍ରେ ରହିବାକୁ ଚେଷ୍ଟା କରିବେ, ଦୂରତା ମେଣ୍ଟେନ୍ କରିବେ। ଆଉ ଗୋଟେ କଥା କହିବି, ଯେତେବେଳେ ଯାଏଁ ଠାକୁରଙ୍କ ପାଖରେ ସମର୍ପଣ ଭାବ ନ ଆସିଛି, ଏଇ ମହାମାରୀକୁ ଦୂର କରିବା ବହୁତ କଷ୍ଟ ହେବ। ଜଗନ୍ନାଥଙ୍କ ପାଖରେ ସମସ୍ତେ ଆମର ଦେଶବାସୀ ପ୍ରାର୍ଥନା ମୁଁ କରୁଛି, ଏଇ ମହାମାରୀରୁ କିଭଳି ଆମେ ନିବୃତ ହେଉ, ଜଗନ୍ନାଥଙ୍କ ପାଖରେ ହାତ ଟେକି ମୁଁ ଆଜି ସମର୍ପଣ କରୁଛି, ଅତି ଶୀଘ୍ର ଏଇ ମହାମାରୀରୁ ଆମ ବିପଦରୁ ଆମେ ରକ୍ଷା ପାଇବୁ। ନିଶ୍ଚିତ ଭାବରେ ଯାହା ଆମକୁ ପୂଜକ କହୁଥିଲେ, ତ ଠାକୁରଙ୍କର ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଅଛି, ତାହାକୁ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ବା ପଦ୍ଧତି ଅନୁସାରେ କରାଯିବ, ତାହା ମଧ୍ୟ ଆମକୁ ସେ ବୁଝାଉଥିଲେ। ଏବଂ ନୀତିକାନ୍ତିର ଯାହା ଯାହା ପଦ୍ଧତି ଅଛି, ଯାହାପରେ ଯାହା ମହାପ୍ରଭୁଙ୍କର ବେଶ, ତାହା ମଧ୍ୟ ସମାପନ ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂଜକ ଯେଉଁ କହୁଥିଲେ, ତ ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ କରୁଥିଲେ ପ୍ରଶାସନ ପ୍ରତି, ଯେ ପ୍ରଶାସନ ଯେଉଁ ଆଲୋଚନା ବର୍ତ୍ତମାନ ଯେଉଁ ପଦ୍ଧତି ଆରମ୍ଭ କରିଛି ବା ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ଜିନିଷ, ତ ସମସ୍ତେ ଏହାକୁ ମାନିବା ଦରକାର ଏବଂ ସମସ୍ତେ ଠାକୁରଙ୍କ ପାଖରେ ସମର୍ପଣ ହେବା ଦରକାର, ଠାକୁରଙ୍କୁ ନିବେଦନ କରିବା ଦରକାର ଏ କରୋନା ମହାମାରୀରୁ ବଞ୍ଚିବା ପାଇଁ, ଠାକୁରଙ୍କ ପାଖରେ ଯୋଡ଼ ହସ୍ତରେ ପ୍ରାର୍ଥନା କରିବା ଦରକାର। ତ ଆମ ସହିତ ଆଉ କିଛି ପୂଜକ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ସାଥି? ଆଜ୍ଞା, ଆଉ ଆଜି ତାଙ୍କ ଜୟନ୍ତୀରେ ସର୍ବପୂର୍ଣ୍ଣ ଏ ସର୍ବପୂର୍ଣ୍ଣ ବର୍ତ୍ତମାନ ଭଲ ଆଉ କାହାକୁ କହିବି ଜଗନ୍ନାଥ ପାଖରେ ଗଛ କରୋନା ମହାମାରୀ ଆମକୁ ରକ୍ଷା କରନ୍ତୁ ଏବଂ ଦେଶ ଜାତିକୁ ରକ୍ଷା କରି ଦେଇଥିବା କହିଲା ସମାଜ କହିଲି ଜଗନ୍ନାଥ ସେ କହିଲେ ସେ କରୋନା ମହାମାରୀ ଆମକୁ କିଛି କରିପାରିବେ।
ଏଠି ମୋତେ କାଟିଲେ ଆପଣମାନଙ୍କୁ ନିଜ ସମସ୍ତେ ସରକାରଙ୍କ ନିୟମ ଅନୁସାରେ ସମସ୍ତ ନିୟମ ମନେ ରଖି ସରକାରଙ୍କ ସହଯୋଗ କରି ନୀତି ନିୟମ ମାନି ଚଳିଲେ ଆମେ ଆଶା କରୁଛୁ ଜଗନ୍ନାଥଙ୍କୁ ଆଇଲୁ ତୁରନ୍ତ ଏଇ କରୋନା ମହାମାରୀ ଅଛନ୍ତି। ନିହାତି ଭାବରେ ତୁ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ, ଯାହା ପୂଜକ ଆମକୁ ସରକାରଙ୍କ ନୀତି ନିୟମ ମାନିବା ଦରକାର ଏବଂ ଠାକୁରଙ୍କ ପାଖରେ ନିଜକୁ ସମର୍ପିତ କରିବା ଦରକାର ଏବଂ ଏ କରୋନା ମହାମାରୀ କିଭଳି ଆମ ବାଙ୍କିରୁ ଓଡ଼ିଶାରୁ ଏବଂ ଭାରତ ବର୍ଷରୁ ସାରା ବିଶ୍ୱରୁ କିଭଳି ଦୂର ହେବ ଠାକୁରଙ୍କ ପାଖରେ ନିଜକୁ ସମର୍ପିତ କରିବା ଦରକାର। ତ ଆମ ସହିତ କିଛି ଭକ୍ତ ଅଛନ୍ତି, ଭକ୍ତ ଯେତେବେଳେ କଟକଣା ଲାଗୁ ହୋଇଛି ସରକାରଙ୍କର, ତ ନିଶ୍ଚିନ୍ତ ଭାବରେ କୌଣସି ଭକ୍ତ ଏବେ ଏଠାରେ ଦର୍ଶନ କରିବାକୁ ଆସିପାରୁନାହାନ୍ତି, କିନ୍ତୁ ଦୂରରୁ ରହି ମୁଣ୍ଡିଆ ମାରି ନିଜ ଘରକୁ ଫେରୁଛନ୍ତି ଦୁଃଖର ସହିତ। ତ କିଭଳି ତାଙ୍କର ବୟସ ଅଛି, ତ ସେଟା ସମସ୍ତେ ଆଲୋଚନା କରିବେ। ଆମ ସହିତ ମହିଳା ଦର୍ଶକ ଭକ୍ତ ଜଣେ ଅଛନ୍ତି, ତ ସେଟା ସମସ୍ତେ ଆଲୋଚନା କରିବେ। ଆଜ୍ଞା କ'ଣ କହିବେ ଆଜ୍ଞା, ଆଜି ଯାତ୍ରାକୁ ନେଇକି ଆଉ ବର୍ତ୍ତମାନ ତ ସରକାର ଲକଡାଉନ୍ ଘୋଷଣା କରିଛନ୍ତି, ମନ୍ଦିରକୁ ବନ୍ଦ କରିଛନ୍ତି, ଆପଣ କେମିତି ଦର୍ଶନ କରୁଛନ୍ତି, କ'ଣ ଆପଣ ଦର୍ଶନ ହେଉନି, ମନ୍ଦିର ସବୁ ବନ୍ଦ ହେଇଛି, ତେଣୁ ଡେଲି ତ ଆମ ଘର ପାଖଟା ଏଠି ଡେଲି ତ ଆସୁଛୁ ଠାକୁରଙ୍କୁ ଦର୍ଶନ କରିବା, କିନ୍ତୁ ରହିପାରୁନି, ଦୂରରେ ଠିଆ ହେଇକି ହେଇଥିବୁ ବେଟ ମୁହଁରେ ଠାକୁରଙ୍କୁ ମୁଣ୍ଡିଆ ମାରି ଦେଇକି ଯାଉଛୁ ଠାକୁର, ଯେହେତୁ ଆଜି ସ୍ନାନ ସ୍ନାନ ପୂର୍ଣ୍ଣିମାଟା ଅଛି ଜଗାଙ୍କୁ ଦର୍ଶନ କରିବାକୁ, ଦୂରରେ ଠିଆ ହେଇକି ବହୁତ ଦୂରରେ ଠିଆ ହେଇକି ଠାକୁରଙ୍କୁ ଟିକେ ଦର୍ଶନ କରିକି ଜଗାକୁ ମୁଣ୍ଡିଆ ମାରୁଛୁ, କେମିତି ଏଇ ଦେଶରୁ ଆମ ମହାମାରୀ ରୋଗ କେମିତି ଯାଉ, ଦେଶକୁ କେମିତି ଭଲ ରଖୁ, ଏଇଲାଗି କହିକି ପ୍ରାର୍ଥନା କରିକି ଠାକୁରଙ୍କୁ ଡାକିକି ଯାଉଛୁ ଆଉ ଦୂରରେ ଠିଆ ହେଇକି ଆଉ। କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ଆପଣ 3 ମାସ ହେଲା ନା ଚର୍ଚ୍ଚିକା ମାଆଙ୍କୁ ଦର୍ଶନ କରିପାରୁଛନ୍ତି ନା ଜଗତନାଥ ଜଗନ୍ନାଥ? ଚର୍ଚ୍ଚିକା ମାଆଙ୍କୁ ଆମେ ଡେଲି ଆସିକି ମାନେ ଦେଖିବା ଲୋକ, ଆମେ ଡେଲି ଆସୁଛୁ, ଯେହେତୁ ମନ୍ଦିର ପଡ଼ି ରହିଛି ଦେଖିପାରୁନୁ, ଆମ ମନ ଆକୁଳ ବାକୁଳ ହେଉଛି ଖାଲି ମାଆଙ୍କୁ ଟିକେ ଦର୍ଶନ କରିବୁ, ତେଣୁ କରି ଆସୁଛୁ, ତା ଦୁଆର ମୁଣ୍ଡରେ ବାଟ ପଡ଼ିଛି ଯେହେତୁ ଲକଡାଉନ୍ ସରକାର କରିଛି, ତେଣୁ ଆମେ ତା ରକ୍ଷାଟା କରିବ କି ନାହିଁ, ତେଣୁ ଆମେ ରକ୍ଷା କରିକି ଦୂରରେ ଆସିକି ତାରି ଦୁଆର ମୁଣ୍ଡରେ ଏଇଠି ବାଟରେ ଠିଆ ହେଇକି ମୁଣ୍ଡିଆ ମାରିକି ତା ଗେଟ୍ ହେଇ ପଳେଇ ଯାଉଛୁ, ତାଙ୍କୁ ଆଉ ଦର୍ଶନ କରିପାରୁନି କି ଜାଗାକୁ ଦର୍ଶନ ବି କରିପାରୁନି, ବହୁତ ମନ ଦୁଃଖ ରହିଯାଉଛି ଆଉ ଅବଶୋଷ ରହିଯାଉଛି, ମାଆଙ୍କୁ ଦର୍ଶନ କରିପାରୁନୁ କି ଜଗାକୁ ଟିକେ ଦର୍ଶନ କରିପାରୁନୁ, କେଉଁଦିନ ଲକଡାଉନ୍ ଯିବ, ଦେଶରୁ କେମିତି କରୋନା ଯିବ, ମାଆଙ୍କୁ ଦର୍ଶନ କରିବୁ, ଜଗାକୁ ଦର୍ଶନ କରିବୁ, ଲୋକ କେମିତି ଶାନ୍ତିରେ ରହିବେ, ସେଗୁଡ଼ାକୁ ଠାକୁରଙ୍କୁ ପ୍ରାର୍ଥନା କରିକି ଜଣାଉଛି ଆଉ। ନିହାତି ଭାବରେ ଯାହା ମାଆ କହୁଥିଲେ ଯେ ମନ ଭିତରେ ଠାକୁରଙ୍କ ପ୍ରତି ଦର୍ଶନ କରିବାର ଯେଉଁ ଆଶା ଅଭିଳାଷ ଥିଲେ ମଧ୍ୟ ସରକାରଙ୍କର ଯେଉଁ ନିୟମକାନୁନକୁ ମଧ୍ୟ ମାନୁଛନ୍ତି, ତ ନିଶ୍ଚିତ ଭାବରେ ସମସ୍ତଙ୍କ ସେ ଗୋଟିଏ ପ୍ରାର୍ଥନା ଭଗବାନ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେତେ ଶୀଘ୍ର ଏ ମହାମାରୀ ଆମ ଭାରତବର୍ଷ ଆମ ବିଶ୍ୱ ଆମ ଓଡ଼ିଶାରୁ ଦୂର କରାଇଦେଲେ, ତ ହୁଏତ ଆମେମାନେ ମା ଏବଂ ଏଇ ଜଗନ୍ନାଥଙ୍କୁ ଯେତେ ଶୀଘ୍ର ଦର୍ଶନ କରିପାରିବୁ। ତ ଏ ଦର୍ଶନ କରିବାକୁ ହେଲେ ସମସ୍ତଙ୍କ ସେ ଗୋଟିଏ ପ୍ରାର୍ଥନା ଏବଂ ଠାକୁରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ତ ଏ ମହାମାରୀ କିଭଳି ଭାବରେ ଆମ ଦେଶରୁ ଆମ ବିଶ୍ୱରୁ ଦୂର ହେବ ସମସ୍ତଙ୍କର ହିଁ ଗୋଟିଏ କାମନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। କ୍ୟାମେରା ପର୍ସନ୍ କୁନୁଙ୍କ ସହିତ କାହ୍ନୁଚରଣ ବେହେରା, ଦର୍ଗସ୍ ଡଟ୍ ଇନ୍।